हेलो फ्रेंड्स, वेलकम टू माय चैनल। तो सांग मैंने आज मुझे आपको गोटे ओडिया छुट्टी दरखास्त शिखी जो आप जानते जो जो मानकर रिसेस मानकर आपण पीरियड मझे देह खराब है कि कौन है तो आपण दरखास्त देपरी आसबे तो से दरखास्त टी चलतु लिखा। तो भिडियो टी चलतु स्टार्ट करवा। तो प्रथम ये लिखे प्राप्तेषु ता तलकना ये लिखे माननीय श्रीजुक्त माननीय श्रीजुक्त प्रधान शिक्षक तले लिखे स्कूल नाम आपण स्कूल नाम चंद्रशेखर। मो स्कूल नाम लिखिली आपण यही आपण स्कूल नाम लिखे चंद्रशेखर देव उच्च विद्यालय। लोग न लिखे हाकपड़ा पूरी आपणकर स्कूल जो ग्राम से स्कूल नाम लिखे से ग्राम नाम एवं आपण डिस्ट्रिक्ट। तो लिखे हाकपड़ा मु लिखली आपण स्कूल जो जगह अच्छे से लिखे हाकपड़ा कपड़ा पूरी। विषय छुट्टी मंजूर छुट्टी मंजूर प्रधान शिक्षक निकट को निकट को प्रधान शिक्षक निकट को दरखास्त श्रेणी शिक्षकों जरिए और लिखे ये लिखे श्रेणी शिक्षक जरिए तलक लिखे देखिए महाशय कमा देकी लिखे यथामान्य यथामान्य ओ
ସମ୍ଭ୍ରମ ତାର ସହିତ ମୁଁ ଆପଣଙ୍କ ନାମ ଲେଖିବେ। ଏଠାରେ ମୁଁ ଯେମିତି ମୁଁ ନ ଲେଖିଲି ଆଶିଷ କୁମାର ପାଣି। ଆଶିଷ କୁମାର ପାଣି। ଶ୍ରେଣୀ 8ମ ମାନେ 8ମ ଆପଣଙ୍କ ଶ୍ରେଣୀର ନାମ ଆପଣ ଲେଖିବେ। ଶ୍ରେଣୀ 8ମ ଶ୍ରେଣୀ ରୋଲ ନମ୍ବର ଆପଣଙ୍କ ରୋଲ ନମ୍ବର ଆପଣଙ୍କ ରୋଲ ନମ୍ବର ଯାହା ହେଇଥିବ ଆପଣ ତା ଲେଖିବେ। ମୋ ରୋଲ ନମ୍ବର ଏଠି ହେଉଛି 20 ତ 20 ଲେଖିବେ। ତାପରେ ଲେଖିବେ ଆପଣଙ୍କୁ ଜଣାଇ ଅଛି କି ଆପଣଙ୍କୁ ଜଣାଉ ଅଛି କି ଆପଣଙ୍କୁ ଜଣାଅଛି କି ତ ତାପରେ ଲେଖିବେ ମୋର ହଠାତ୍ ମୁଣ୍ଡରେ ଯନ୍ତ୍ରଣା ଅନୁଭବ କରୁଛି, ଯେଉଁଥିପାଇଁ ଶ୍ରେଣୀଗୃହରେ ଠିକ୍ ଭାବେ ପଶିପାରୁନାହିଁ। ଓ ପାଠପଢ଼ାରେ ମନୋନିବେଶ କରିପାରୁନାହିଁ। ତାପରେ ଲେଖାବେ ତେଣୁ
ଆପଣ ଯେତିକି ପିରିୟଡ଼ରୁ ଛୁଟି ନେବେ ତା ସେତିକି ପିରିୟଡ଼ ଲେଖିବେ। ମୁଁ 2 ପିରିୟଡ଼ରୁ ଛୁଟି ନେବି ତ 2 ପିରିୟଡ଼ ଲେଖିଲି। ତ ସେଇପରି ଲେଖିବେ 2 କାଳାଂଶ ଠାରୁ ଶେଷ କାଳାଂଶ ପର୍ଯ୍ୟନ୍ତ ଛୁଟି ନେଇ ଘରେ ବିଶ୍ରାମ ନେବାକୁ ଚାହେଁ। ଏଣୁ ମୋର ସବିନୟ ଅନୁରୋଧ ଆପଣ ଗୁଡ଼ିକୁ ଦୟା ପୂର୍ବକ ଛୁଟି ମଞ୍ଜୁର କଲେ ମୁଁ ଆପଣଙ୍କ ନିକଟରେ ଚିରୋପକୃତ ହେବି। ଇତି ନାମ ଶ୍ରେଣୀ ରୋଲ ନମ୍ବର। ତ ଏଠି ରୋଲ ନମ୍ବର ଲେଖିବେ, ଏଠି ଶ୍ରେଣୀ ଲେଖିବେ, ଏଠି ନାମ ଲେଖିବେ। ନାମ ଲେଖିବେ ଆପଣଙ୍କର। ତ ଏଠି ମୁଁ ଲେଖିଲି ମୋର ନାମ ଆଶିଷ କୁମାର ପାଣି। ତ ଶ୍ରେଣୀ ଲେଖିବେ ଅଷ୍ଟମ। ରୋଲ ନମ୍ବର ଲେଖିବେ ଆପଣଙ୍କର ଯାହା ରୋଲ ନମ୍ବର ହେଇଥିବ ତ ଆପଣ ତାହା ଲେଖିବେ। ମୋର ତ 20 ରୋଲ ନମ୍ବର, ମୁଁ 20 ଲେଖିଛି। ତ ଏଠି ଲେଖିବେ ସ୍କୁଲର ନାମ ଲେଖିବେ। ଏଠାରେ ଚନ୍ଦ୍ରଶେଖର, ଆପଣଙ୍କ ସ୍କୁଲର ନାମ ଯାହା ଆପଣ ତାହା ଲେଖିବେ। ମୁଁ ମୋ ସ୍କୁଲର ନାମ ଲେଖିଲି ଚନ୍ଦ୍ରଶେଖର ଦେବ ଉଚ୍ଚ ବିଦ୍ୟାଳୟ। ତାପରେ ତଳେ ଲେଖିବେ, ତଳ ଜାଗା ତ ସେମାନେ ତଳେ ହେଇଗଲେ ସେଥିପାଇଁ ଅସୁନ୍ଦର ହେଉଛି ଅକ୍ଷରଟା ଆଉ। ତ ଲେଖିବାରେ ଅସୁବିଧା ହେଉଛି। ତ ତଳେ ଲେଖିବେ, ତ
लिखिए 16/8/2022।